ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ପବିତ୍ର ମାର୍ଗଶିର ମାସ ମାଣବସା ଗୁରୁବାରରେ ମୁଁ ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆସନ୍ତୁ ଆମେ ଆଜି ଗୋଟେ ସିମ୍ପଲ୍ ଘାଣ୍ଟ ପ୍ରସ୍ତୁତ କରିବା, ଯାହାକି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ କରାଯାଏ। ତ ସାଙ୍ଗମାନେ, ଏହି ଘାଣ୍ଟରେ ମୁଁ ଆଳୁ, ସାରୁ, କଖାରୁ, କଦଳୀ, ପୋଟଳ, ବାଇଗଣ, ଶିମ୍ବ, ବିନ୍ସ ନେଇଥିଲି। ଆଉ ଏଥିରେ ମୂଳା, ଗାଜର ଯାହା ବି ପକାଇ ପାରିବେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ। ତ ସାଙ୍ଗମାନେ, ଏଥିରେ କିଛି ମସଲା ଆବଶ୍ୟକ ନାହିଁ। ଏଥିରେ ଖାଲି ବାସ୍ ଜିରା ଲଙ୍କା ଗୁଣ୍ଡ ଭାଜିକି ଦେଇଥିଲି, ତ ଟିକେ ଅଦା ଆଉ ଟମାଟୋ, ବାସ୍ ସେତିକି। ନାଡ଼ି ମଧ୍ୟ ଟିକେ ପକାଇଥିଲି, ଆଉ ନଡ଼ିଆଟା ଟିକେ ସାଧା ତରକାରୀରେ ଭଲ ଲାଗେ, ତ ନଡ଼ିଆ ଟିକେ ଦେଇଥିଲି, ସେତିକି। ସାଙ୍ଗମାନେ, ଲୁଣ ହଳଦୀ ଦେଇ ପାଣି ଫୁଟି ସାରିଲା ପରେ ସେଥିରେ ଟିକେ ମଟର ଆଉ ବିନ୍, ଯେଉଁ ଇଏ ଆମର କଳା ଚଣା, ସେଇଟା ପକାଇକି ଟିକେ ଦରଦର ସିଝା ହେଇସାରିଲା ପରେ ଆଳୁ ଆଉ ଖମ୍ବା ଆଳୁ ଆଉ କଖାରୁ ଦେଇକି ତାକୁ ଘୋଡ଼େଇ ଦେବା। 5 ମିନିଟ୍ ସିଝି ସାରିଲା ପରେ ସେଥିରେ ସାରୁ ଦେବା। ସାରୁ ଟିକେ ଏପଟେ ହେଇସାରିଲା ପରେ ଜଷ୍ଟ ଟିକେ, ତାପରେ ସେଥିରେ ବିନ୍ସ ଆଉ ଯାହା କଞ୍ଚା ପରିବା ଆମର ଥିଲା, ସେଥିରେ କଦଳୀ, ସବୁ କଦଳୀ, ବିନ୍ସ ସବୁ ଦେଇଦେବା। ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ସେ ଟିକେ ହେଇ ଆସିଲା ବେଳକୁ ସେଥିରେ ଏଥିରେ ପାଣି ସର୍ଟ ଟିକେ ସାଙ୍ଗମାନେ ପଡ଼ିଯାଇଥିଲା, ତ ସେଥିରେ ଟିକେ ପାଣି ଆଉ ଟିକେ ଆଡ଼୍ କରିଦେଲି। ଭାତ ପାଇଁ ପାଣି ବସେଇଥିଲି, ହଳଦୀ ପାଣି। ହଳଦୀ ପାଣି ନୁହେଁ ସାଙ୍ଗମାନେ, ସେଇଟା ହେଉଛି ଆଜି ସାଧା ଅନ୍ନ ଖାଆନ୍ତିନି, ଧଳା ଅନ୍ନ। ତ ମୁଁ ଖେଚୁଡ଼ି ମୋତେ ଭଲ ଲାଗେନି, ତ ମୁଁ ସେଥିପାଇଁ ଟିକେ ହଳଦୀ ପକାଇକି ଭାତ କରିଦେଇଥିଲି ଆଜି ଅନ୍ନ। ତ ସେଇ ପାଣିଟା ଏଥିରେ ଗରମ ପାଣିଟା ଦେଇଥିଲି। ତରକାରୀ ଟିକେ ପାଣି ସର୍ଟ ପଡ଼ିଗଲା, ତ ଦେଇଥିଲି। ସାଙ୍ଗମାନେ, ଚାଲନ୍ତୁ କେତେ ବାଟ ଗଲା ଇଏଟା ସିଝାଟା ଦେଖିବା। ତ ସାଙ୍ଗମାନେ, ମୁଁ ଭିଡ଼ିଓ ନୂଆ କରି କରୁଛି, ତ ମୋର ଟିକେ ଭୁଲ ଭାଲ ହେଇଯାଉଛି, ତ ଯଦି ଟିକେ କିଛି ଖରାପ ହେଉଥିବ ତ କ୍ଷମା କରିଦେବେ। ଆଉ ଭଏସ୍ ବସିଯାଇଛି ସାଙ୍ଗମାନେ, ମୋର ବହୁତ ଜୋରେ ଥଣ୍ଡା ଜ୍ୱର ହେଇଯାଇଛି, ତ ଦେହ ଟିକେ ଭଲ ନାହିଁ। ଆଉ କ'ଣ କରିବା, ଟିକେ ଭିଡ଼ିଓ ବନେଇ ଦେଉଛି ଆଉ ସେଥିରେ। ଆଉ ସାଙ୍ଗମାନେ, ଦେଖନ୍ତୁ ଏଠି ହେଇ ଆସିଲାଣି। ତ ଏଠି ଏବେ ମୁଁ ଇଏ ପକାଇ ଦେଇଛି, ତ ବାଇଗଣ ପକାଇ ଦେଇଛି। ବାଇଗଣ ପକାଇ ସାରିଲା ପରେ ଟିକେ ଘୋଡ଼େଇ ଦେବା। ବାଇଗଣ ହେଇ ଆସିଲାଣି, ସେଥିରେ ଟମାଟୋ ଆଉ ଅଦା ଛେଚା ଦେଇ ଦେଇକି ଟିକେ ଘୋଡ଼େଇ ଦେବା। ସିଏ ହେଇ ଆସିଲା ପରେ ନଡ଼ିଆ ଦେଇକି ଘୋଡ଼େଇ ଦେବା, ତାପରେ ଛୁଙ୍କ କରିବା। ଆଉ ଏପଟେ ମୋର ଭାତ ହେଇଯାଇଥିଲା ସନ୍ତୁଳା ହେଲା ଭିତରେ। ତ ତାପରେ ଛୁଙ୍କ ପାଇଁ ମୁଁ ଫୁଟଣ ନେଇଥିଲି, ଫୁଟଣ, ତେଲ ଆଉ ଜିରା ଟିକେ ଏମିତି ନେଇଥିଲି। ଆଉ ସାଙ୍ଗମାନେ, ତେଲ କଡ଼େଇରେ ଟିକେ ନାଡ଼ି ବି ଭାଜିକି ଦେଇ ରଖିଥିଲି, ମୁଁ ନାଡ଼ି ଆଡ଼୍ କରିଦେଇଥିଲି ସନ୍ତୁଳା ଏଥିରେ। ଦେଖନ୍ତୁ ସାଙ୍ଗମାନେ, ସେପଟେ ମୁଁ କଢ଼େଇରେ ଫୁଟଣ ରେଡ଼ି କରିଦେଇଛି ଫୁଟେଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିଦେବେ ପ୍ଲିଜ୍। କ'ଣ କରିବି ସାଙ୍ଗମାନେ, ନୂଆ ନ୍ୟୁ ଭିଡ଼ିଓ ବନାଉଛି, ତ ବେଶୀ କିଛି ଜାଣିନି। ଦେଖନ୍ତୁ ସାଙ୍ଗମାନେ, ଏଠି ଜିରା ଲଙ୍କା ଗୁଣ୍ଡ ଦେଇଦେଲି ଆଉ ରେଡ଼ି ହେଇଗଲା ଆମର ସିମ୍ପଲ୍ ଘାଣ୍ଟ। ଦେଖନ୍ତୁ, ସାଧାରଣ ଘାଣ୍ଟ। ପୂର୍ବରୁ ଡାଲମା ସାଙ୍ଗମାନେ କରିକି ରଖିଥିଲି। ଆଉ ଏଇଟା ହେଲା ଘାଣ୍ଟ, ଏଇଟା ଅନ୍ନ। ଆଉ ଏଠି କ୍ଷୀରି ଅଳ୍ପ ଟିକେ କରିଥିଲି ସକାଳେ, ଡାଲମା ଆଗରୁ ବନେଇକି ରଖିଥିଲି। Thank you for watching.